ଥ୍ରୋରୁ ଆଇଛୁ ଆଉ ସାର୍ ନେଇକି ଆସିଛନ୍ତି। ଆମେ ଫାଷ୍ଟ ଯାଇଥିଲୁ ରାମ ମନ୍ଦିର, ତାପରେ ଲିଙ୍ଗରାଜ, ତାପରେ ଆଇଛୁ ଧଉଳି ସ୍ତୂପ। ଏଠି ବୁଲି ସାରିକି ତାପରେ ଯିମୁ ନନ୍ଦନକାନନ, ତାପରେ ଛତିଆ ହେଇକି ଘରକୁ ଯିବୁ। ଖଣ୍ଡଗିରି, ଉଦୟଗିରି। ଭୋଜିଭାତ ସବୁ କରିବ ନା ନାଇଁ? ହୋଟେଲ। ହୋଟେଲରେ ଖାଇବେ? ଆଜ୍ଞା। କାହିଁକି ଏମିତି ବୁଲିଲେ କ'ଣ ଫାଇଦା ମିଳେ? ସବୁ ଆମେ ଯେତେବେଳେ ଛୋଟ ଛୁଆ ଅଛୁ ନା, ଦେଖିଲେ ସବୁ ଶିକ୍ଷଣୀୟ ଜିନିଷ ଜାଣିପାରିବା। ଆମ ବହି ମାନଙ୍କର ଆମ ଯେଉଁ ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନେ ବି କିଛି ଶିଖିପାରିବେ। ଆମେ ବହିରେ ପଢ଼ିଥିଲୁ ଏହାର ଓଡ଼ିଶାର ଐତିହାସିକ ବିଷୟରେ, ଆମେ ବୁଲିବା ଦ୍ୱାରା ଆମେ ସବୁ ଜାଣିପାରିବୁ। କବିତା ମାଧ୍ୟମରେ ଆମକୁ ଏଇ ଜାଗା ଗୁଡ଼ା ସବୁ ସୂଚାଇ ଦିଆଯାଇଛି। ସେଇଥିପାଇଁ ଆମକୁ ସାର୍ କହିଲେ କି ଏଇସବୁ ଐତିହାସିକ ସ୍ଥାନ ସବୁ ବୁଲିକି ଦେଖିକି ଆସ, କି ତମ ଘର ଲୋକମାନଙ୍କୁ ବି କହିପାରିବ ଆଉ ତମେ କିଛି କ'ଣ ଜାଣିଲ। ହଁ, ବାହାର ଜାଗାରୁ ଆଜ୍ଞା ବିଦେଶରୁ ଆସୁଛନ୍ତି ଆଉ ବେପାର ବି ଟିକେ ଆଜ୍ଞା ଏବେ ତ ଆଗରୁ କିଛି ହେଉନଥିଲା, ଏବେ ଟିକେ ଆଜ୍ଞା ସେମିତି ଚାଲିଛି। କିନ୍ତୁ ଯାହା ବି ହେଲେ ବି ଲୋକଙ୍କର ଯେଉଁ ସୁବିଧା ଟିକେ ଗାଡ଼ିଟା ଆସୁଛି। ଅଦିନିଆ ବର୍ଷା କ୍ଷୟକ୍ଷତି ସହାୟତା, ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୟାଗଡ଼, ଗଜପତି ଓ ଗଞ୍ଜାମ ଗସ୍ତ କରି ଚାଷୀଙ୍କ ଦୁଃଖ ଶୁଣିଛନ୍ତି। ପ୍ରଥମେ ନୟାଗଡ଼ ରଣପୁର ବ୍ଲକ କାଣ୍ଡପଡ଼ା ଗାଁ ଯାଇଥିଲେ। ସାଥିରେ ସୁରମା ପାଢ଼ୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଧାନ ବିଲ ବୁଲି ଚାଷୀଙ୍କ ସହିତ କଥାବାର୍ତ୍ତା କରିଥିଲେ। ବିଲରୁ ମହିଳାଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସହାୟତା ପାଇବାକୁ ଅନଲାଇନ ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରେ ଅଧିକାରୀଙ୍କ ସହ କ୍ଷୟକ୍ଷତିର ଆକଳନ କରିଥିଲେ। ପରେ ଗଜପତିର ଗୋସାଣୀ ବ୍ଲକ ଓ ଗଞ୍ଜାମର ରଙ୍ଗେଇଲୁଣ୍ଡା ଏବଂ ଛତ୍ରପୁର ବ୍ଲକ ଯାଇ ସ୍ଥିତି ପରଖିଥିଲେ ମୁଖ୍ୟମନ୍ତ୍ରୀ। ଦିନିଆ ବର୍ଷାରେ ଯେଉଁଭଳି ଭାବରେ ଫସଲ କ୍ଷୟକ୍ଷତି ହେଇଛି, ତାକୁ ସେ ଦୁଇ ତିନୋଟି ଜାଗାରେ ଦେଖିଲେ। ଏଠି ଉପସ୍ଥିତ ଥିବା ହଜାର ହଜାର ଚାଷୀ ଭାଇ ଭଉଣୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ ରହିବା ପାଇଁ ଏବଂ ବୀମା କରିବା ପାଇଁ, ତୁରନ୍ତ ବୀମା କରିବା ସହିତ କିଭଳି ଭାବରେ ସରକାରଙ୍କୁ ଦରଖାସ୍ତ କଲେ ସରକାର ମଧ୍ୟ ସହାୟତା ଦେବେ, ସେ ସମ୍ପର୍କରେ ସେ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। କଥା ରଖିଲେ ସରକାର। ଆଜି ମୋହନ ମାଝୀ ତାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କଲେ। ଚାଷୀମାନଙ୍କ ପାଖକୁ ଆସି ନିଜେ ପଶି ଦେଲେ। ରାତି 12ଟା ଭିତରେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବେ, ସମସ୍ତେ ଚାଷୀ ଏମିତି ଉପକୃତ ହେବେ। ଆ ଉପରେ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦିଆଯିବ ପୁରା ରଖାଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କଟକ ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଫସଲ କ୍ଷୟକ୍ଷତିର ଆକଳନ କରିଛନ୍ତି। ଗସ୍ତ ସମୟରେ ଚାଷୀମାନେ ନଷ୍ଟ ଫସଲ ଦେଖାଇ ନିଜର ଦୁଃଖ ବଖାଣିଛନ୍ତି। ଧାର କରଜ କରି ଚାଷ କରିଥିବା ବେଳେ ଫସଲ ହାନି ସେମାନଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ପ୍ରଭାବିତ ଲୋକଙ୍କ ଜୀବିକା ଫେରାଇ ଆଣିବା ପାଇଁ ଠିକ୍ ସମୟରେ ସହାୟତା ପ୍ରଦାନ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି କେବି ସିଂଦେଓ। ଗ୍ରାଉଣ୍ଡରେ ସ୍ଥିତି ଆକଳନ କରିବା ସହ ପ୍ରଭାବଶାଳୀ ରିଲିଫ ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି ବୋଲି ସେ କହିଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଓ ବାଲେଶ୍ୱର ଗସ୍ତ କରି କ୍ଷେତରେ ଫସଲ ନଷ୍ଟ ଦେଖିଛନ୍ତି। ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଷୀ ନିଜ ଦୁଃଖ ଜଣାଇ ଅନୁଷ୍ଠାନରେ ସମୀକ୍ଷା ବୈଠକରେ ଚାଷୀଙ୍କୁ ସହାୟତା ଯୋଗାଇବାର ବ୍ୟବସ୍ଥା କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାକୁ ଯାଇ ବର୍ଷା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କିଛି ବିଲକୁ ଯାଇକରି ଦେଖିକରି ଆସିଛୁ। ଯୋଉ ଜାଗାରେ ଯାଇଥିଲୁ, ସେଠି ଦେଖିଲୁ କି ଗଜା ହେଇଯାଇଛି। ଯୋଉ ଧାନ ସେଠି ଅଛି, ସେଟା ସବୁ ଗଜା ହେଇଯାଇଛି ଏବଂ ଧାନର ସାମ୍ପଲ ବି ଆମେ ନେଇକରି ଆସିଛୁ। ଚାଷୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏ ସରକାର ପ୍ରସ୍ତୁତ ଅଛି। ଆମେ ଆଜି ଜିଲ୍ଲାପାଳ ଏବଂ ସମସ୍ତ ଟିମକୁ ମୁଁ ନିର୍ଦ୍ଦେଶ ଦେଇଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବା ଯୋଉମାନଙ୍କର ଚାଷର କ୍ଷତି ହେଇଛି, ସେମାନେ ବଞ୍ଚିତ ହେବେନି। ସମସ୍ତଙ୍କୁ ସହାୟତା ମିଳିଲା ଭଳି ବ୍ୟବସ୍ଥା ତିଆରି ହବ। କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ଜିଲ୍ଲା ଅଧିକାରୀ ମାନେ କରୁଛନ୍ତି। ପ୍ରଶାସନ ପୁରା ଅଛି, ଆଲର୍ଟ ଅଛି। ମୁଁ ଭାବୁଛି ଠିକ ରିପୋର୍ଟ ଯିବ ଏବଂ ଯୋଉ ଯୋଉ ବନ୍ଧୁମାନଙ୍କର କ୍ଷତି ହେଇଛି, ଯୋଉ କୃଷକମାନଙ୍କ କ୍ଷତି ହେଇଛି, ସମସ୍ତଙ୍କୁ କ୍ଷତିପୂରଣ ମିଳିବ। କେତେ ଗଜା ହେଇଛି ସାର୍ ଦେଖନ୍ତୁ। ଆଉ ଗଜା ହେଇକି ସବୁ ପଚିକି ଯାଇଛି ସବୁ, ଆଉ ଟୋଟାଲ ଚାଲି ଯାଇଛି ମୋର 5 ମାଣ ଜମି। ଆଉ ଝିଅ ବାହାଘର କରିଥାନ୍ତି, ଆଉ ଝିଅ ବାହାଘର କେମିତି କରିବି? ଆସିଛନ୍ତି ସାହାଯ୍ୟ କରିବେ ମ୍ୟାଡାମ। ଯଦି ସାହାଯ୍ୟ ନ କରିବେ, ଆମେ ମରିବା ଛଡା ଚାଷୀଙ୍କର ଆଉ କିଛି ଉପାୟ ନାହିଁ। ଲୋନ କରି ଧାର କରି କରିଥିଲୁ ଆଜ୍ଞା। ପୂର୍ବରୁ ଉଚ୍ଚସ୍ତରୀୟ ବୈଠକରେ ଅଦିନିଆ ବର୍ଷା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ସୁଦ୍ଧା କ୍ଷୟକ୍ଷତି ସଠିକ ଆକଳନ ସରିବ। ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ବୀମା କମ୍ପାନୀକୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। 6 ଦିନରେ ତିନିଟି ପ୍ଲେନ୍ କ୍ରାଶ ହେଲାଣି, 227 ଜଣ। ବିମାନ ଯାତ୍ରୀଙ୍କ ମୃତ୍ୟୁ। ଆତଙ୍କିତ ହୋଇପଡ଼ିଛି ଆଭିଏସନ ସେକ୍ଟର। ଲଗାତାର ବିମାନ ଦୁର୍ଘଟଣା ଯାତ୍ରୀଙ୍କ ମନରେ ସୃଷ୍ଟି କରିଛି କୋକୁଆ ଭୟ। 2025 ମସିହାକୁ ସ୍ୱାଗତ କରିବାକୁ ଲୋକେ ନାନା ଯୋଜନା କରିଛନ୍ତି। ବିଭିନ୍ନ ସ୍ଥାନକୁ ଯିବା ପାଇଁ ଟିକେଟ ବି ବୁକ୍ କରିସାରିଛନ୍ତି। ହେଲେ ବିଭିନ୍ନ ସ୍ଥାନରେ ହେଉଥିବା ବିମାନ ଦୁର୍ଘଟଣା ବିମାନ ଯାତ୍ରା ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଡିସେମ୍ବର 25 ତାରିଖରେ ଆଜରବାଇଜାନ ବିମାନ ଦୁର୍ଘଟଣାର ଛବି ମନରୁ ନ ଲିଭୁଣୁ ଆଜି ଦକ୍ଷିଣ କୋରିଆର ମୁଆନ ସହରରେ ହୋଇଛି ଭୟାବହ ବିମାନ ଦୁର୍ଘଟଣା।